ହ୍ୟାଲୋ ମୁଁ ସନ୍ତୋଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାହାର ନାଁ ହେଲା ଜୁଏଲେରୀ ମଲ୍। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକି ଆସିଛି ଯେଉଁଥିରେ କି ଆପଣମାନେ କିଛି ନ୍ୟୁ କଲେକ୍ସନ୍ ଦେଖିବେ। ଆପଣମାନେ ତ ଗୋଲ୍ଡ ଆଣ୍ଡ ସିଲଭର କଲେକ୍ସନ୍ ଦେଖିଛନ୍ତି, ଅଳ୍ପ କିଛିଟା ମୁଁ ଆପଣଙ୍କୁ ଡିଜାଇନ୍ ଦେଖାଇଛି। ତ ଆଜି ଆମେ ଡାଇମଣ୍ଡର କିଛି କଲେକ୍ସନ୍ ଦେଖିବା। ତା ଦେହରେ ଆପଣଙ୍କର ଡାଇମଣ୍ଡ ଗୋଟେ ରିଙ୍ଗ ରହୁଛି, ଦେଖନ୍ତୁ ଡାଇମଣ୍ଡର ଗୋଟେ ବଢ଼ିଆ ରିଙ୍ଗ ଆପଣଙ୍କୁ ଦେଖାଇବି, ଲେଡ଼ିଜ୍ର ରିଙ୍ଗ ଦେଖାଉଛି। ତ ଆଜି ଆପଣ କେବଳ ଡାଇମଣ୍ଡର ରିଙ୍ଗ କଲେକ୍ସନ୍ ଦେଖିବେ। ତ ଚାଲନ୍ତୁ ଆଜି ଦେଖିବା ଡାଇମଣ୍ଡର କଲେକ୍ସନ୍। ଏଇ ଡିଜାଇନ୍ଟା କେତେ ସୁନ୍ଦର ଲାଗୁଛି, ପ୍ରଥମେ ଆମେ ଏଇ କଲେକ୍ସନ୍ ଏଇ ରିଙ୍ଗର କଲେକ୍ସନ୍ଟା ଦେଖିବା। ବହୁତ ହି ସୁନ୍ଦର ଲାଗୁଛି, କାମ ବହୁତ ହି ବଢ଼ିଆ ହେଇଛି। ଏଇଟା ଆପଣଙ୍କର ଡାଇମଣ୍ଡ ରହୁଛି, ଦେଖନ୍ତୁ ଅପର୍ରେ ଆପଣଙ୍କର ଡାଇମଣ୍ଡ ରହିବ, ତାପରେ ଆପଣଙ୍କର ଗୋଲ୍ଡର ଟିକେ ଡିଜାଇନ୍ ପଳେଇ ଆସୁଛି, ତାପରେ ଆପଣଙ୍କର ଡାଇମଣ୍ଡର ସବୁ ଦେଖନ୍ତୁ ଏଇଟା ସବୁ ଡାଇମଣ୍ଡର ଡିଜାଇନ୍ ପଳେଇ ଆସୁଛି। ବହୁତ ହି ବଢ଼ିଆ ହେଇଛି ରିଙ୍ଗଟା, ଦେଖି ଦିଅନ୍ତୁ ପିନ୍ଧିକି ବି ଆପଣଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଲାଗୁଛି। ଲୁକ୍ ୱାଇଜ୍ ବହୁତ ହି ଭଲ ରହିବ, ଟିକେ ବ୍ରଡ଼ ବି ଦେଖାଯାଉଛି। ତାପରେ ଆମେ ଦେଖିବା ଆଉ ଗୋଟେ କଲେକ୍ସନ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବେ ଆଉ ଗୋଟେ କଲେକ୍ସନ୍। ଦେଖନ୍ତୁ ଏଇଟା ଆପଣଙ୍କର ରାଉଣ୍ଡ ସେପ୍ ପୁରା ଡାଇମଣ୍ଡର ଆପଣଙ୍କର ରହିବ, ଦେଖନ୍ତୁ ଗୋଲ୍ଡ ଆପଣଙ୍କର ଅଳ୍ପ ରହିବ, ପୁଣି ଡାଇମଣ୍ଡ ଅଧିକ ଏଥିରେ ରହୁଛି। ଲୁକ୍ ୱାଇଜ୍ ବି ବହୁତ ହି ସୁନ୍ଦର ଲାଗିବ, ଏନ୍ଗେଜମେଣ୍ଟ ପାଇଁ ଏଇଟା ବହୁତ ହି ବଢ଼ିଆ। ଆପଣ ଯଦି ଏନ୍ଗେଜମେଣ୍ଟରେ ଆପଣ କିଛି ଗୋଲ୍ଡ ଆପଣ ପର୍ଚେସ୍ କରୁଛନ୍ତି, ତା ଅପେକ୍ଷା ଡାଇମଣ୍ଡ ଆପଣ ପର୍ଚେସ୍ କରିକି ଥରେ ଦେଖନ୍ତୁ, ଲୁକ୍ ୱାଇଜ୍ ବହୁତ ହି ଭଲ ଲାଗିବ ଆଉ ସୁନ୍ଦର ବି ମଧ୍ୟ ଲାଗିବ। ଦେଖନ୍ତୁ ବହୁତ ହି ସୁନ୍ଦର ଲାଗିବ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହେଲେ ଯେହେତୁ ଏଇଟା ଡାଇମଣ୍ଡ ଆପଣ ଯଦି ପର୍ଚେସ୍ କରୁଛନ୍ତି କେବେ ବି, ଡାଇମଣ୍ଡ ଅଲୱେଜ୍ ବହୁତ ହି ବ୍ୟୁଟିଫୁଲ୍ ଲାଗିବ। ଗୋଲ୍ଡ ଅପେକ୍ଷା ଡାଇମଣ୍ଡର ଆଜିକା ଜେନେରେସନ୍ରେ ଗୋଲ୍ଡ ଅପେକ୍ଷା ଡାଇମଣ୍ଡର ବେଶୀ ଏବେ ଚାହିଦା ଚାଲିଛି। ତ ଏବେ ଦେଖିବା ଆଉ ଗୋଟେ କଲେକ୍ସନ୍, ଦେଖନ୍ତୁ ଇଏ ବ୍ରଡ଼ ବେଶୀ ବ୍ରଡ଼ ନାହିଁ, ବହୁତ ହି ଛୋଟ ଅଛି ଦେଖନ୍ତୁ। ଏଥିରେ ଆପଣ ତା ସାଇଡ଼୍ରେ ଆପଣଙ୍କର ଗୋଲ୍ଡର କାମ ରହିଯିବ, ଦେଖନ୍ତୁ ସାଇଜ୍ ବି ଦେଖନ୍ତୁ, ରିଙ୍ଗ ସାଇଜ୍ ବି ଆପଣଙ୍କର ଚାହିଁଲେ ଅର୍ଡ଼ର ବି ମଧ୍ୟ କରିପାରିଛି। ଡାଇମଣ୍ଡର ଅଳ୍ପ କିଛି କଲେକ୍ସନ୍ ଦେଖିବି, ଯେଉଁ ଲେଡ଼ିଜ୍ମାନଙ୍କର ଫିଙ୍ଗରିଂ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ତିନିଟାଙ୍କ ଆପଣଙ୍କର ଡିଫରେଣ୍ଟ ପଳେଇ ଆସିବ କଲେକ୍ସନ୍, ଡିଫରେଣ୍ଟ କଲେକ୍ସନ୍ ପଳେଇ ଆସୁଛି। ଏ ସବୁ ବ୍ରଡ଼ ରହିବ, ଏଇଟା ଟିକେ ଛୋଟ ରହୁଛି, ଏ ଦୁଇଟା ଟିକେ ବ୍ରଡ଼ ରହୁଛି। ଡାଇମଣ୍ଡର ୱାର୍କ ବହୁତ ହି ବଢ଼ିଆ ହେଇଛି କଲେକ୍ସନ୍, ଦେଖନ୍ତୁ ଏଇ ଯେଉଁ କଲେକ୍ସନ୍ ହେଉଛନ୍ତି ବ୍ୟାଣ୍ଡ ରିଙ୍ଗ ଟାଇପ୍ର ପଳେଇ ଆସିବ। ଏଇଟା ଆପଣଙ୍କର ରୋଜ୍ ଗୋଲ୍ଡ ରହୁଛି, ଦେଖିଦିଅନ୍ତୁ ଏଇଟା ଟୋଟାଲି ଆପଣଙ୍କର ଏଇଟା ପୁରା ଡାଇମଣ୍ଡର ଶୋ ଆସୁଛି, ଏଇଟା ପୁରା ରୋଜ୍ ଗୋଲ୍ଡ ରହୁଛି, ବ୍ୟାଣ୍ଡ ରିଙ୍ଗ ରହିବ ଏଇଟା ଆପଣଙ୍କର। ଇଏ ବି ଲୁକ୍ ୱାଇଜ୍ ବହୁତ ହି ସୁନ୍ଦର ଲାଗିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଦେଖନ୍ତୁ, ଇଏ ବି ଲୁକ୍ ୱାଇଜ୍ ବହୁତ ହି ସୁନ୍ଦର ଲାଗୁଛି। ଏଇଟା ଆପଣଙ୍କର ରୋଜ୍ ଗୋଲ୍ଡ ପଲିସ୍ ରହୁଛି। ଏବେ ଦେଖିବା ଆଉ ଗୋଟେ କଲେକ୍ସନ୍, ଏଇଟା ଗୋଟେ ଦେଖନ୍ତୁ ୟୁନିକ୍ ଡିଜାଇନ୍ ରହୁଛି, କ୍ରାଉନ୍ ଟାଇପ୍ର ଷ୍ଟାଇଲ୍ ରହୁଛି ଏଥିରେ, ଦେଖନ୍ତୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଲୁକ୍ ୱାଇଜ୍ ବହୁତ ହି ବଢ଼ିଆ ଲାଗୁଛି ଡାଇମଣ୍ଡର ଏଇ ଯେଉଁ କଲେକ୍ସନ୍ ମୁଁ ଆପଣଙ୍କୁ ରିଙ୍ଗରେ ଦେଖାଉଛି। ଏଇସବୁ କଲେକ୍ସନ୍ ଦେଖନ୍ତୁ, ଆହୁରି ବି ଦୁଇ ତିନିଟା କଲେକ୍ସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଏବେ ଟ୍ରେଣ୍ଡରେ ଚାଲିଛି, ଯେଉଁ କଲେକ୍ସନ୍ ଯେଉଁ ରିଙ୍ଗ ଗୁଡ଼ା ଆପଣଙ୍କର ଟ୍ରେଣ୍ଡରେ ଚାଲିଛି, ମୁଁ ସେଇ ଟାଇପ୍ର ଆପଣଙ୍କର ନୂଆ ନୂଆ କଲେକ୍ସନ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏଇଟା ବି ଆପଣଙ୍କୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ସାଇଡ଼୍ରେ ଆପଣଙ୍କର ଏବେ ବ୍ୟାଣ୍ଡ ଟାଇପ୍ର ରହିଯାଉଛି, ଲାଇନ୍ ୱାଇଜ୍ ଗୋଲ୍ଡର ରହିଯିବ, ମଝିରେ ଆପଣଙ୍କର ଦୁଇ ସାଇଡ଼୍ରେ ଷ୍ଟାଇଲିସ୍ ବୋଲେ ଆପଣଙ୍କ ଯେଉଁ କାମଟା ହେଇଛି ଏସବୁ ଡାଇମଣ୍ଡର ରହିଯାଉଛି ଦେଖନ୍ତୁ। ଏବେ ଦେଖିବେ ଆଉ ଗୋଟେ କଲେକ୍ସନ୍, ଏଇଟା ଆପଣଙ୍କର ଇୟରିଙ୍ଗରେ ଏମ୍ବ୍ରାଲ୍ର ବି ଷ୍ଟୋନ୍ ରହିଯାଉଛି, ତା ସହିତ ଡାଇମଣ୍ଡର ରହିବ, ଦେଖନ୍ତୁ ଡାଇମଣ୍ଡ ସହିତ ଏମ୍ବ୍ରାଲ୍ର ବି ଷ୍ଟୋନ୍ ରହିଯାଉଛି, ବହୁତ ହି ବଢ଼ିଆ ଲାଗୁଛି ଦେଖନ୍ତୁ। ଏମ୍ବ୍ରାଲ୍ଟା ଆପଣଙ୍କର ରହିଲେ ବହୁତ ସୁନ୍ଦର ଲାଗିବ, ଲୁକ୍ ୱାଇଜ୍ ବହୁତ ହି ବଢ଼ିଆ ରହିବ। ତା ସହିତ ଏମ୍ବ୍ରାଲ୍ ସହିତ ଆପଣଙ୍କୁ ଦେଖାଉଛି ରୁବିର ଷ୍ଟୋନ୍, ଦେଖନ୍ତୁ ଏ ଦୁଇଟା ଆପଣଙ୍କର, ଏଇଟା ଏମ୍ବ୍ରାଲ୍ ରହୁଛି, ଏଇଟା ରୁବିର ରହୁଛି, ରୁବି ସହିତ ଆପଣଙ୍କର ଡାଇମଣ୍ଡ ପଳେଇ ଆସିବ ରୁବିର ଷ୍ଟୋନ୍ ସହିତ। ଇଏ ଆପଣଙ୍କର ସେମ୍ ଡିଜାଇନ୍ ରହିବ, କିନ୍ତୁ ଏଇଟା ଏମ୍ବ୍ରାଲ୍ ରହିବ, ଏଇଟା ଆପଣଙ୍କର ରୁବି ରହିବ। ତା ସହିତ ବି ଆପଣଙ୍କୁ ଦେଖନ୍ତୁ ମୁଁ ଆଉ ଗୋଟେ ଦେଖାଇ ଦେଉଛି, ଯେଉଁଟାକି ଦେଖନ୍ତୁ ତିନିଟାଙ୍କ ଡିଜାଇନ୍ ସେମ୍ ଅଛି। ଏଇଟା ଗୋଟେ ଆପଣଙ୍କୁ ବ୍ଲୁ ସଫେୟାର ରହୁଛି, ଦେଖିଦିଅନ୍ତୁ ବ୍ଲୁ ସଫେୟାର ରହୁଛି। ଡାଇମଣ୍ଡର ଫିଙ୍ଗରିଂ ଲେଡ଼ିଜ୍ମାନଙ୍କର ଫିଙ୍ଗରିଂର କଲେକ୍ସନ୍ ଦେଖିଲେ, ମୁଁ ଆଜି ଆପଣଙ୍କୁ କେବଳ କଲେକ୍ସନ୍ ହିଁ ଦେଖାଇଛି, ଡାଇମଣ୍ଡ ବିଷୟରେ କିଛି ଆପଣଙ୍କୁ ଇନଫର୍ମେସନ୍ କହିନି। ଯଦି ଆପଣଙ୍କୁ କିଛି ଡାଇମଣ୍ଡ ବିଷୟରେ ଜାଣିବାର ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡାଇମଣ୍ଡ ବିଷୟରେ କିଛି ଜଣାଇଦେବି। ତ ଇଆରେ ଆପଣ ଯଦି ପର୍ଚେସ୍ ବି କରିବାକୁ ଚାହୁଁଛନ୍ତି ତ ଡାଇମଣ୍ଡର ଗୋଟେ ସାର୍ଟିଫିକେଟ୍ ବି ଆପଣଙ୍କୁ ମିଳିଯିବ, ଯଦି ଆପଣ ଡାଇମଣ୍ଡ ପର୍ଚେସ୍ କରିବାକୁ ଚାହୁଁଛନ୍ତି। ତ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ୍ରେସ୍ ସହିତ ନମ୍ବର ବି ଦେଇଦେବି, ଆପଣ କଣ୍ଟାକ୍ଟ ବି କରିପାରିବେ। ତ ଆପଣ ଯଦି ଆଉ କିଛି ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ